ନମସ୍କାର, ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ରାଜଲକ୍ଷ୍ମୀ ଦାସ। ଜାଣିଛନ୍ତି, ମୁଁ ସବୁବେଳେ ନୂଆ ନୂଆ ଷ୍ଟୋରି ଆଣେ। ଆଜି ଆଉ ଗୋଟେ ଷ୍ଟୋରି ଆଣିଛି, ଯାହାର ନାଁ ହେଲା ଉଚିତ ଶିକ୍ଷା। ଶିକ୍ଷାର ବ୍ୟବହାର କେମିତି କରାଯାଏ, ସେଇଟା ଦେଖିବାକୁ ପଡୁଛି। ରାଜ୍ୟରେ ଗୋଟେ ସାହୁକାର ଥିଲା। ତା ପାଖରେ ଧନ ସମ୍ପତ୍ତିର ଅଭାବ ନଥିଲା, କିନ୍ତୁ ତା ମନରେ ସବୁବେଳେ ଗୋଟେ ମାନେ ଉଙ୍କି ମାରୁଥିଲା କ'ଣ ଯେ ତା ପୁଅ ଟିକେ ଅବୁଦ୍ଧିଆ ଥିଲା, ତା ଟିକେ ମୁଣ୍ଡରେ ବୁଦ୍ଧି ବହୁତ କମ୍ ଥିଲା। ତ ବୋହୂଟା ବହୁତ ଚାଲାକ ଥିଲା, କିନ୍ତୁ ସେ ପୁଅକୁ ଦେଖିକି କିଛି କୁହନ୍ତିନି। ତ ଏମିତି କିଛି ଦିନ ଚାଲିଗଲା। ଯେତେବେଳେ ଚାଲିଗଲା, ସବୁବେଳେ ତ ବାପାର ଚିନ୍ତା ରହେ। ଧୀରେ ଧୀରେ ତା ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେଲା ଯେତେବେଳେ, ସିଏ ଥରେ କ'ଣ କଲା, ପାଖରେ ବସେଇକି କହିଲା, "ପୁଅ, ମୁଁ ତତେ ଗୋଟେ କଥା କହିବି।" ତୁମ କହିଲା, "ହଁ ବାପା, ନିହାତି ମାନିବି।" ସେଠୁ ତା ବାପା କହିଲା, "ମୋର ଜୀବନରେ ଚାରିଟା କଥା ମାନିକି ରହିପାରିବୁ? ମୁଁ ଥାଏ କି ନଥାଏ, କିନ୍ତୁ ମୋର ଚାରିଟା କଥା ସବୁବେଳେ ମନେ ରଖିଥିବୁ।" ପୁଅ କହିଲା, "ହଁ ବାପା, କହୁନାହାନ୍ତି, କୁହନ୍ତୁ।" ସେଠୁ ବାପା କହିଲା, "ପ୍ରଥମ କଥା, ତୁ ଯେତେବେଳେ ବି କର୍ମକୁ ଯିବୁ, ଛାଇରେ ଯିବୁ, ଛାଇରେ ହିଁ। ଘରର ଚାରିପାଖରେ ଚମଡ଼ାର ବନ୍ଧ ବାନ୍ଧିବୁ। ତୃତୀୟ କଥା, ସବୁବେଳେ ରୁଚିକର ଖାଦ୍ୟ ବା ମିଠା ଖାଦ୍ୟ ଭୋଜନ। ସବୁବେଳେ ସ୍ତ୍ରୀକୁ ବାନ୍ଧି କରି ରଖିବୁ।" ପୁଅ ତ ଟିକେ ଓଲା ଥିଲା, ଆପଣମାନେ ନିହାତି ଜାଣିଥିବେ, ମୁଁ ଫାଷ୍ଟରୁ ହିଁ କହିଛି, ଟିକେ ଅବୁଦ୍ଧିଆ ଥିଲା। ତ ତାପରେ ସେଇଠୁ ହଁ ହଁ ମାରିଦେଲା। ପରେ ତାଙ୍କ ବାପା ସ୍ୱର୍ଗ ପ୍ରାପ୍ତି ହୋଇଗଲେ। ତାପରେ ସେଇଠୁ ପୁଅର ବାପା କଥା ଯୋଉ ଚାରିଟା କଥା କହୁଥିଲେ, ତାଙ୍କର ମନେ ପଡ଼ିଗଲା। କ'ଣ ପ୍ରଥମ କଥା ଥିଲା? ସେ ଛାଇରେ ଯିବ, ଛାଇରେ ଆସିବେ। ସିଏ ତ ଜାଣିଛନ୍ତି, ଆମ ଘରର ଧନ ସମ୍ପତ୍ତି ବହୁତ, ବସି ଖାଇଲେ ବି କଲା ନା, କାରିଗର ଲଗେଇଦେଲା। କାରିଗର କ'ଣ ପାଇଁ ଲଗେଇଲା ଯେ ଘରରୁ ଅଫିସ ପର୍ଯ୍ୟନ୍ତ ଟେଣ୍ଟ ବାନ୍ଧିଦେଲା ଯେ ତାକୁ କେବେ ବି ଖରା କାଟିବନି। ତ ଏମିତି କରି ଅଫିସ ତା ମନ ଇଚ୍ଛା ଗଲା, ଆଉ ତାକୁ କହିବାକୁ କେହି ନଥିଲେ। ସେକେଣ୍ଡ କଥା କ'ଣ ଥିଲା ତା ବାପାଙ୍କର? ଯେ ଘରର ଚାରିପାଖରେ ଚମଡ଼ାର ବନ୍ଧ ବାନ୍ଧିବା ପାଇଁ। ତ ତାର ମୁଣ୍ଡରେ ପଶିଗଲା କି ମୋ ବାପା କହିଛନ୍ତି ଚମଡ଼ାର ବନ୍ଧ ବାନ୍ଧିବା ପାଇଁ। ତା ମୁଣ୍ଡରେ ପଶିଲା, ମୁଁ କୋଉ ଚମଡ଼ା ବନ୍ଧ ବାନ୍ଧିବି? ସିଏ କ'ଣ କଲା? ମଇଁଷର ଚମଡ଼ା ଆଣିଲା। ମଇଁଷର ଚମଡ଼ା ଆଣି କାରିଗରମାନଙ୍କୁ ଲଗାଇ ବାନ୍ଧି ପକେଇଲା। ବାନ୍ଧି ପକେଇଲା ତ ବହୁତ ଦୁର୍ଗନ୍ଧ ହେଲା। ତାପରେ ସେଇଠୁ ତୃତୀୟ କଥା କହିଥିଲେ କ'ଣ ଯେ ସବୁବେଳେ ମିଠା ଖାଦ୍ୟ ଖାଇବୁ। ସବୁବେଳେ ସ୍ତ୍ରୀକୁ ଅର୍ଡର ହେଲା, ଭାଇ, ମୋ ପାଇଁ ରସାବଳି, ମୋ ପାଇଁ ଛେନା କ୍ଷୀରି, ମୋ ପାଇଁ ଏମକ ସମକ, ସବୁ ଜିନିଷ ମିଠାର ଇଏ କଲା। ତାପରେ ଏମିତି କିଛି ଦିନ ଚାଲିଗଲା। ଚାଲିଗଲା ଯେମିତି, ଥରେ କ'ଣ ହେଇଛି, ସ୍ୱାମୀ ସ୍ତ୍ରୀଙ୍କର ବହୁତ ଜୋରରେ ଝଗଡ଼ା ହେଲା। ଯେତେବେଳେ ବହୁତ ଜୋରରେ ଝଗଡ଼ା ହେଲା, ତ ତାର ସେଇଠୁ ବାପା କଥା ମନେ ପଡ଼ିଗଲା। ଝଗଡ଼ା ପୁରା ଏତେ ଜୋର ହେଇଗଲା କି ବାଡ଼ାବାଡ଼ି ଉପରକୁ କଥା ଉଠିଗଲା। ସେ ସେଇଠୁ ଆଉ ବାଡ଼ାବାଡ଼ି ନ କରି ତା ସ୍ତ୍ରୀକୁ ବାନ୍ଧି ପକାଇଲା। କାହିଁକିନା ବାପା ତ କହିଛନ୍ତି, ସ୍ତ୍ରୀକୁ ସବୁବେଳେ ବାନ୍ଧିକି ରଖିବୁ। ତ ସିଏ କ'ଣ କଲା? ତା ଗୋଡ଼ ହାତ ସବୁ ବାନ୍ଧିକରି ପକେଇଦେଲା। ଯେତେବେଳେ ପକେଇଦେଲା, ତାପରେ ତାର ଯୋଉ ସ୍ତ୍ରୀ ସବୁବେଳେ ଚୁପ୍ ରହୁଥିଲେ, ସେଇଦିନ ହିଁ ପାଟି କଲେ ଯେ ତମେ ଏତେ ବଡ଼ ମୂର୍ଖ, ବାପା କଥା ତମେ ବୁଝିପାଇଲନି? ବାପା ତମର ଚାରିଟା କଥା ବହୁତ ଭଲ କହିଥିଲେ, ହେଲେ ତମେ ଏଡ଼େ ବଡ଼ ମୂର୍ଖ, ତମେ ବୁଝିପାଇଲନି। ସେଠୁ ତା ସ୍ୱାମୀ ପୁରା ଆବାକ ହେଇଗଲା, ଆସିକି ବସି ପଇଲା ତା ପାଖରେ। ନା, କ'ଣ ମୁଁ ବୁଝିପାଇଲିନି? ତ ସ୍ତ୍ରୀ କାନ୍ଦି କାନ୍ଦି କହିଲା, "ବାପା କ'ଣ କହିଥିଲେ, ତମେ କ'ଣ ଜାଣିପାରିଲନି? ବାପା ଯୋଉ ଚାରିଟା କଥା କହିଥିଲେ, ତାଙ୍କ ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ? ଛାଇରେ ଯିବୁ, ଛାଇରେ ଆସିବୁ। ତା ମାନେ ଏଇଟା ନଥିଲା କି ଟେଣ୍ଟ ବାନ୍ଧିଦବା। ତା ମାନେ ଏଇଟା ଥିଲା କି ତୁ ସୂର୍ଯ୍ୟୋଦୟ ପୂର୍ବରୁ ଯିବୁ, ସୂର୍ଯ୍ୟୋଦୟ ପରେ କରିବୁ, ଯେ ଜୀବନରେ ତତେ କାହାର ବି ମୋହମାୟା ତତେ ଛୁଇଁ ପାରିବ ନାହିଁ। ଦ୍ୱିତୀୟ କଥା କ'ଣ କହିଥିଲେ ବାପା ଜାଣିଛ? ଘରର ଚମଡ଼ାରେ ବନ୍ଧ ବାଡ଼ ବାନ୍ଧିବା ପାଇଁ। ସେଇଟା ଏଇଟା କହିନଥିଲେ କି ମଇଁଷର ଚମଡ଼ା ଆଣି ସାଇ ପଡ଼ିଶା ସବୁ ଗନ୍ଧରେ ଦୁର୍ଗନ୍ଧରେ ରହିପାରିବେନି। ସେଇଟା ବାପା କହିନଥିଲେ। ବାପା ଏଇଟା କହିଥିଲେ କି ଘରକୁ ଗୋଟେ ବିଲେଇ କି କୁକୁର ଆଣିବୁ, ଯାହା ଉପରେ ନଜର ରହିବନି। ଯଦି ବା ଚୋର କେବେ ଆଖି ପକାନ୍ତି, ତ ଘର ଭିତରକୁ ପ୍ରବେଶ କରିପାରିବେନି କୁକୁର ବିଲେଇ ଡର। କ'ଣ ଥିଲା ଜାଣିପାରୁଛ? ମିଠା ଖାଦ୍ୟ ଖାଇବା ପାଇଁ। ତା ମାନେ ଏଇଟା ନଥିଲା କି ତମେ ସବୁବେଳେ ମିଠା ଖାଦ୍ୟ ହିଁ ଖାଅ। ତା ମାନେ ଏଇଟା ଥିଲା କି ତମେ ଏତେ କଷ୍ଟ କର ଯେ ତମକୁ ଯଦି ଶୁଖିଲା ରୁଟି ବି ଦିଆଯାଏ, ସେଇଟା ତମେ ମିଠା ଭାବରେ, ମାନେ ଅତି ରୁଚିକର ଭାବରେ ତମେ ଖାଦ୍ୟକୁ ଗ୍ରହଣ କରିବ। ସେଇଟା ଥିଲା ତା ମାନେ। ଏଇଟା ବିଲକୁଲ ବି ନଥିଲା କି ତମେ ମିଠା ଖାଇକି ତମ ଦେହକୁ। କଥା କ'ଣ କହିଥିଲେ ଜାଣିଛ? ଯେ ସ୍ତ୍ରୀକୁ ବାନ୍ଧି ରଖିବା ପାଇଁ। ତମେ ଯେମିତି ବାନ୍ଧି ରଖୁଛ, ସେମିତି ବାନ୍ଧି ରଖିବା ପାଇଁ ନୁହଁ। ସିଏ କହିଥିଲେ ଯେ ବାହାଘର ମାନେ ନୁହଁ ଯେ ମାନେ ଖାଲି ସ୍ୱାମୀ ସ୍ତ୍ରୀ ସମ୍ପର୍କ। ସେମିତି ଗଢ଼ାଯାଏନି। ସମ୍ପର୍କ ଗଢ଼ାଯାଏ ପ୍ରେମ, ବିଶ୍ୱାସ, ମାନ ଆଉ ସମ୍ମାନରେ। ସେ ସେଇଥିରେ ବାନ୍ଧି ରଖିବା ପାଇଁ କହିଥିଲେ। ହେଲେ ତମେ ଏଡ଼େ ବଡ଼ ମୂର୍ଖ, ମତେ ଝଗଡ଼ାରେ ବାନ୍ଧି ଭୁଲ ବୁଝିପାଇଲା। ତାପରେ ସେ ନିର୍ଣ୍ଣୟ କଲା ଯେ ମୁଁ ତ ଏତେ ବୁଦ୍ଧି ମୋର ନାହିଁ, ତ ମୁଁ ଟିକେ ଟିକେ ହଉନା କାହିଁ ସ୍ତ୍ରୀର କଥା ମାନିବି ଆଉ ସ୍ତ୍ରୀକୁ ସମ୍ମାନ ଦେବି, ଆଉ ବାପା ଯେଉଁ ଚାରିଟା କଥା କହିଥିଲେ, ତାକୁ ମୁଁ ମାନିବି। ତା ପରଦିନ ଠାରୁ ସିଏ ତାର ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହେଇଗଲା। ସକାଳୁ ଯିବ, ସନ୍ଧ୍ୟାବେଳେ ଆସିବ, ସ୍ତ୍ରୀକୁ ବହୁତ ସମ୍ମାନରେ ବାନ୍ଧି ରଖିବ, ପ୍ରେମରେ ବାନ୍ଧି ରଖିବ। ତାପରେ ଥାର୍ଡ କଥା, କୁକୁର ବିଲେଇ ଗୋଟେ ଆଣିକି ତାକୁ ପୁରା ମାନେ ବହୁତ ସୁଖରେ ରଖିଲେ। ଆଉ ଫୋର୍ କଥା ହେଲା ଯେଉଁ ମିଠା ଖାଦ୍ୟ କହୁଥିଲେ, ସିଏ ତାକୁ ଯାହା ବି ଦେଲେ, ଲୁଣି ଦେଲେ ବି ଖାଉଥିଲେ, ଅଲଣା ଦେଲେ ବି ଖାଉଥିଲେ। ସେ କେବେ ଖାଦ୍ୟର ଅନାଦର କରୁନଥିଲେ। ତ ଆଜିର କାହାଣୀ ବହୁତ ଛୋଟ ଥିଲା, ତ ସେଥିପାଇଁ ଧନ୍ୟବାଦ ତମମାନଙ୍କୁ ସବୁ, ମୋତେ ଏତେ ଲାଇକ୍ କରୁଥିବାରୁ, ଏତେ ଭଲ ପାଉଥିବାରୁ, ଏତେ ଭଲ ପାଇବା ଦେଉଥିବାରୁ। ତ ସେଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୁଁ ରହୁଛି। ତ ତା ପୂର୍ବରୁ ମୁଁ କହି ଚାଲୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର ପ୍ଲିଜ୍।